ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ପ୍ୟାସନ୍ ୱିଥ୍ ଫ୍ୟାସନ୍କୁ। ଆଜିଠୁ ମୁଁ ନ୍ୟୁ ମୋର ୟୁଟ୍ୟୁବ୍ ଭିଡ଼ିଓ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ସେଥିପାଇଁ ଭାବିଲି ଆପଣ ମୋ ଭିଡ଼ିଓ ଦେଖିବା ପୂର୍ବରୁ ଜାଣି ନିଅନ୍ତୁ କି ମୁଁ କିଏ। ମୋ ବିଷୟରେ ଫାଷ୍ଟ କହିବାକୁ ଗଲେ ମୁଁ ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ, କିନ୍ତୁ ବର୍ତ୍ତମାନ ମୋର ଫ୍ୟାମିଲି ସେଟେଲ୍ ହେଉଛନ୍ତି ଭୁବନେଶ୍ୱରରେ। ମୁଁ ମ୍ୟାରେଡ଼୍ ଏବଂ ମୋର ଶାଶୁଘର ବି ଭୁବନେଶ୍ୱରରେ। ଏବଂ ଆଉ ମୋ ଘରେ ଅଛନ୍ତି ମୋ ପୁଅ, ମୋ ହଜବେଣ୍ଡ ଅଛନ୍ତି ଏଇଠି, ଆମେ ବାଙ୍ଗଲୋରରେ ରହୁଛୁ। ଆଉ ସବୁ ଘର ଲୋକମାନେ ଅଛନ୍ତି ଓଡ଼ିଶାରେ। ଘର ଲୋକ କହିଲେ ଆମର ବହୁତ ବଡ଼ ଫ୍ୟାମିଲି, ଗୋଟେ ବହୁତ ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ଯେଉଁଠିକି ମୋର ମା', ଭଉଣୀ, ଦାଦା, ଖୁଡ଼ି, କଜନ୍ସ ସମସ୍ତେ ଅଛନ୍ତି। ଏବଂ ଶାଶୁଘରେ କହିବାକୁ ଗଲେ ମୋ ଶ୍ୱଶୁର, ଯା', ଦେଢ଼ଶୁର, ତାଙ୍କର ଛୋଟ ପୁଅ, ସେମାନେ ସବୁ ଅଛନ୍ତି। ଏଇ ପାଣ୍ଡେମିକ୍ ସିଚୁଏସନ୍ରେ ମୁଁ ସବୁବେଳେ ବସିକି ଭିଡ଼ିଓ ଦେଖୁଥିଲି। ଯେତେବେଳେ ଯେତେବେଳେ ମୋତେ ଟାଇମ୍ ମିଳେ, ମୁଁ ସବୁବେଳେ ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ଆରମ୍ଭ କରିଦିଏ ଏବଂ ମୋତେ ବହୁତ ହିଁ ଭଲ ଲାଗେ କି ମୋର ଧୀରେ ଧୀରେ ମୋର ଇଣ୍ଟରେଷ୍ଟ ବି ଡେଭଲପ୍ କରିବାକୁ ଲାଗିଲା। ସମସ୍ତେ କହିଲେ, ତୁ ତ ଏତେ ଭିଡ଼ିଓ ଦେଖୁଛୁ, ଭିଡ଼ିଓ କାହିଁକି ବନଉନୁ? ତାପରେ ଚିନ୍ତା କଲି ଆଜିଠୁ ମୁଁ ଷ୍ଟାର୍ଟ କରିବି ୟୁଟ୍ୟୁବ୍ ଭିଡ଼ିଓ। ମୋ ଭିଡ଼ିଓ ଯେଉଁ ମୁଁ ଷ୍ଟାର୍ଟ କରିବି, ଭାବିଲି ଆପଣଙ୍କୁ ସବୁଦିନ ତ ଭିଡ଼ିଓ ଆସିବ, କିନ୍ତୁ ଆପଣ ଭାବିବେ ଇଏ ତ ଜଣେ ଭିଡ଼ିଓ ଦେଉଛି, ଇଏ କିଏ, ତା ବିଷୟରେ ତ ଆମେ କିଛି ଜାଣିନୁ, ଆଉ ଭିଡ଼ିଓ ଦେଖିବୁ କ'ଣ ପାଇଁ? ସେଥିପାଇଁ ମୁଁ ଭାବିଲି ଫାଷ୍ଟ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେବି, ତାପରେ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ କ'ଣ ମୋ ବିଷୟରେ ଜାଣିବେ? ମୁଁ ପୋଷ୍ଟ ଗ୍ରାଜୁଏସନ୍ କରିଛି, MPH, master in public health. ଆଉ ଭୁବନେଶ୍ୱରରେ ମୋର ପାଠପଢ଼ା କିଛି ସରିଥିଲା ଏବଂ ତାପରେ ମୁଁ କର୍ଣ୍ଣାଟକରୁ ମନିପାଲ ୟୁନିଭର୍ସିଟିରୁ ମୋର ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଏବଂ ତାପରେ ମୋର ବାହାଘର ହେଇଗଲା। ବାହାଘର ପରେ କିଛି ଦିନ ପରେ ପୁଅ ବି ହେଲା। ତାପରେ ଟାଇମ୍ ମିଳିଲାନି ଆଉ ଜବ୍ କରିବା ପାଇଁ। ତାପରେ ଏମିତି ପୁଅ କାମରେ ବ୍ୟସ୍ତ ରହୁ ରହୁ ଜବ୍ କରିବା ବି ଭୁଲିଗଲି। ତାପରେ ଏବେ ଭାବିଲି କିଛି ତ ଏବେ ତ ପୁଅ ଟିକେ ବଡ଼ ହେଇଗଲାଣି, କିଛି ତ ଗୋଟେ କାମ ଷ୍ଟାର୍ଟ କରିବି। ତାପରେ ଭାବିଲି ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ମୁଁ ଭାବିଲି ୟୁଟ୍ୟୁବ୍ ଭିଡ଼ିଓରେ କ'ଣ ମୁଁ ଆଣିବି, କେଉଁ କେଉଁ ଟପିକ୍ ନେଇକି ମୁଁ ଆଣିବି? ଭାବିଲି ମୁଁ ଲାଇଫଷ୍ଟାଇଲ୍ ଭିଡ଼ିଓସ୍ କରିବି ଏବଂ ତା ସହିତ ସପିଂ ବ୍ଲଗ୍ସ ବି ଆଣିବି ଏବଂ ଟ୍ରାଭେଲ୍ ବ୍ଲଗ୍ସ। ଏବଂ ଆପଣମାନଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ରହିବ, ଆପଣମାନେ ଯେଉଁ ବିଷୟରେ ମୋତେ କମେଣ୍ଟ କରିବେ, ସେଇ ବିଷୟରେ ମୁଁ ବ୍ଲଗ୍ ନେଇକି ଆସିବି। ଯଦି ଆପଣଙ୍କୁ ମୋର ଭିଡ଼ିଓ ଇଣ୍ଟରେଷ୍ଟ ଲାଗିବ, ତେବେ ଆପଣ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି। କାଲିଠାରୁ ନିଶ୍ଚିନ୍ତ ଆପଣଙ୍କୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ମିଳିବ ମୋ ଚ୍ୟାନେଲରେ। ରହୁଛି, ନମସ୍କାର।